ନୂଆ ରୂପରେ ଶୋଭା ପାଇବ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର। କେନ୍ଦୁଝରବାସୀଙ୍କ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ ବିଜେଙ୍କର ମନ୍ଦିର ନୂଆ ରୂପରେ ଶୋଭା ପାଇବାକୁ ଯାଉଛି। ରାଜ୍ୟ ସରକାରଙ୍କ ପ୍ରଦତ୍ତ ଆର୍ଥିକ ଅନୁଦାନରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ 2021 ସୁଦ୍ଧା ଶେଷ ହେବ ବୋଲି ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଐତିହ୍ୟ ସମ୍ପନ୍ନ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 1 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରଶାସନ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ଓ ସରକାରଙ୍କ ସହ ଆଲୋଚନା ଅନୁଯାୟୀ ଉପରୋକ୍ତ ଆର୍ଥିକ ରାଶିରେ ଭଜନ ମଣ୍ଡପ, ଭୋଗ ମଣ୍ଡପ, ଭଜନ ମଣ୍ଡପ ସେଟ୍, ସ୍ନାନ ମଣ୍ଡପର ନବୀକରଣ କାର୍ଯ୍ୟ ହାତକୁ ନେବାକୁ ନିଷ୍ପତ୍ତି ନିଆଯାଇଛି। ରାସ୍ତା ଓ ଗୃହ ବିଭାଗକୁ ନବୀକରଣ ଦାୟିତ୍ୱ ଦିଆଯାଇଛି। ଏହି ମର୍ମରେ ଯଥାଶୀଘ୍ର ନବୀକରଣ କାର୍ଯ୍ୟ ଆରମ୍ଭ କରି 2021 ମସିହା ସୁଦ୍ଧା ନବୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କେନ୍ଦୁଝର ରାସ୍ତା ଓ ଗୃହ ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଶୌଚାଳୟ, ହାତ ଓ ପାଦଧୁଆ ଜୋନ୍, ପୂର୍ବ ଦିଗରେ ପ୍ରବେଶ ପଥ, ରକ୍ଷଣାବେକ୍ଷଣ ଓ ମରାମତି ସ୍ଥଳୀ, ସ୍ନାନ ମଣ୍ଡପର ପୁନରୁଦ୍ଧାର ନିର୍ମାଣ କାର୍ଯ୍ୟ ସହିତ ପାରିପାର୍ଶ୍ୱିକ ଉନ୍ନତି, ଲ୍ୟାଣ୍ଡସ୍କେପିଂ କାର୍ଯ୍ୟ ହାତକୁ ନିଆଯିବାକୁ ଯୋଜନା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ସଦର ମହକୁମାର ପୁରୁଣା ସହରରେ 1.96 ଏକର ଜମି ପରିସରରେ ପବିତ୍ର ବଳଦେବଜୀଉ ମନ୍ଦିର ଅବସ୍ଥିତ। ମନ୍ଦିରରେ ଶ୍ରୀ ଶ୍ରୀ ବଳଦେବଜୀଉ ବିଜେ କେନ୍ଦୁଝରଙ୍କର ବିଗ୍ରହ ଚାରିପଟେ ମନ୍ଦିର ବେଢ଼ାରେ ଅନେକ ଦେବାଦେବୀ ପୂଜା ପାଉଛନ୍ତି। ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଲେ ଏହା ବାହାରୁ ଭକ୍ତ, ତୀର୍ଥଯାତ୍ରୀ, ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିବ ଏବଂ ମନ୍ଦିର ଅଧିକ ଆକର୍ଷଣୀୟ ହେବ।